ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା 125 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ। ପ୍ରକଳ୍ପ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସଦର ବିଧାୟକ। ବାଲେଶ୍ୱର ସହରରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ 125 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ 18ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ପୂଜନ ସହ ଏହାର ତଦାରଖ କରିଛନ୍ତି। ଗତ ନଭେମ୍ବର 26 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସିଥିବା ସମୟରେ ସଭାସ୍ଥଳରେ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ସେହି କ୍ରମରେ ବିଧାୟକ ଶ୍ରୀ ଦାସ ଦଳୀୟ ନେତୃବୃନ୍ଦ ଓ ଅଞ୍ଚଳବାସୀଙ୍କ ସହ ପ୍ରକଳ୍ପ ସ୍ଥାନରେ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ 6.99 କୋଟି ଟଙ୍କା ଖର୍ଚ୍ଚରେ ନବନିର୍ମିତ କମର୍ସ ବ୍ଲକ ଓ 5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଉଦ୍ଭିଦ ବିଜ୍ଞାନ ବିଭାଗର ଏକାଡେମିକ ବିଲ୍ଡିଂ, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟରେ 86.42 ଲକ୍ଷ ଟଙ୍କା ଖର୍ଚ୍ଚରେ ନବନିର୍ମିତ ଏକାଡେମିକ ବ୍ଲକ, ପୌରପାଳିକା ପରିସରରେ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ନୂତନ ମିଶନ ଶକ୍ତି ଭବନ, 8.44 କୋଟି ଟଙ୍କା ବ୍ୟୟରେ ହୋଟେଲ ନିଶିଛକଠାରୁ କୌଶଲ୍ୟା ମେମୋରିଆଲ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା, 3.66 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଜିମାବାଦଠାରୁ ଏଫ୍ଏମ୍ କଲେଜ ରାସ୍ତା, 5.55 କୋଟି ଟଙ୍କା ବ୍ୟୟରେ ନିର୍ମିତ ଷ୍ଟେସନ ଛକଠାରୁ ପାତ୍ରପଡ଼ା ରାସ୍ତା ପ୍ରଭୃତିକୁ ବିଧାୟକ ଶ୍ରୀ ଦାସ ଉଦ୍ଘାଟନ କରିଥିଲେ। ଏହା ସହିତ 13.06 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ତାମୁଳିଆଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ଉନ୍ନତିକରଣ, ଅଙ୍ଗାରଗୋଡ଼ିଆଠାରେ 11.09 କୋଟି ଟଙ୍କା ଖର୍ଚ୍ଚ ଅଟକଳର ବହୁମୁଖୀ ସ୍ପୋର୍ଟସ୍ କମ୍ପ୍ଲେକ୍ସ, 9.71 କୋଟି ଟଙ୍କା ଖର୍ଚ୍ଚରେ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ମଡେଲ ବସ୍ଷ୍ଟାଣ୍ଡ ଭାବେ ରୂପାନ୍ତରୀକରଣ ଏବଂ ନୁଣିଆଝୁଡ଼ିଠାରେ 60 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ନୂତନ ବ୍ରିଜ୍ ପାଇଁ ବିଧାୟକ ଶ୍ରୀ ଦାସ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି ବାଲେଶ୍ୱର ପୌରପାଳିକା ପକ୍ଷରୁ 1 କୋଟି ଟଙ୍କା ବ୍ୟୟ ଅଟକଳରେ 2 ନମ୍ଘର ୱାର୍ଡର ବଡ଼ଖୁଆ ପୋଖରୀର ଉନ୍ନତିକରଣ ଓ 70 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଗଡ଼ଗଡ଼ିଆ ପୋଖରୀର ଉନ୍ନତିକରଣ ପାଇଁ ମଧ୍ୟ ଶିଳାନ୍ୟାସ ପୂଜନ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱରର ବାଇ ଲାଇସେନ୍ସ ମଧ୍ୟ ପ୍ରତିଶ୍ରତି ଦେଇଥିଲେ ତାହା ସେ ପାଳନ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏବଂ ବିଭିନ୍ନ ଆପଣଙ୍କ ପ୍ରକଳ୍ପ ମଧ୍ୟ ବାଲେଶ୍ୱର ସହର ପାଇଁ ଦେଇଛନ୍ତି। ଆଜି ଆମେ ପାଖାପାଖି 18ଟି ପ୍ରକଳ୍ପ ଇନାଗୁରେଟ୍ କରିବୁ ଏବଂ ଶୁଭ ପୂଜନ ମଧ୍ୟ କରିବୁ, ଯାହାର ପାଖାପାଖି ଆକଳନ ମୂଲ୍ୟ 167 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର। ତା ଭିତରେ ପ୍ରମୁଖ ଅଛି, ଆଜି ଆମେ ଯେଉଁ ଫକୀରମୋହନ କଲେଜ ଭିତରେ ବଟନୀ ବିଲ୍ଡିଂ 5 କୋଟି ଟଙ୍କା ତିଆରି ହୋଇଛି ଏବଂ ଆପଣଙ୍କର କମର୍ସ ବ୍ଲକର 9 କୋଟି ଟଙ୍କା ତିଆରି ହୋଇଛି। ତା ସହିତ ନୁଣିଆଝୁଡ଼ି ପୁଲ ଯେଉଁଟା ବହୁତ ଦିନ ଡିମାଣ୍ଡ ଥିଲା, ତା ପାଇଁ 60 କୋଟି ଟଙ୍କାର ଆପଣଙ୍କର ଅଟକଳ ରଖାଯାଇଛି। ତା ସହିତ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁଟାକି ଆମ ସମସ୍ତଙ୍କର ବହୁତ ଦିନ ଡିମାଣ୍ଡ ଥିଲା, ସେଥିପାଇଁ ମଧ୍ୟ ଆଜି ଆମର ପୂଜନ ହେବ ଏବଂ ତା ପାଇଁ ପାଖାପାଖି 11 କୋଟି ଟଙ୍କାର ବ୍ୟବରାଦ ରହିଛି। ତା ସହିତ ଯେଉଁ ତାମୁଳିଆ ଫ୍ଲାଏଓଭର ପାଖରୁ ଯେଉଁ ଆପଣଙ୍କର ପୁଲିସ ଲାଇନ୍ ଛକ ପର୍ଯ୍ୟନ୍ତ ଯେଉଁ 6 ଲେନିଂ ରୋଡ଼ ତିଆରି ହେବ, ତା ପାଇଁ ମଧ୍ୟ 13 କୋଟି ଟଙ୍କାର ଆଜି ପ୍ରକଳ୍ପ ରଖାଯାଇଛି। ବିଭିନ୍ନ ପୁଷ୍କରଣୀର ବ୍ୟୁଟିଫିକେସନ ପାଇଁ ସେଠି ରଖାଯାଇଛି ଏବଂ ଅନ୍ୟାନ୍ୟ ବହୁତ ଓପନ୍ ଜିମ୍ ପାଇଁ ରଖାଯାଇଛି। ତ ପାଖାପାଖି ଆମେ ଆଜି 18ଟି ପ୍ରକଳ୍ପ ଭିଜିଟ୍ କରିବୁ, ଶୁଭ ପୂଜନ କରିବୁ, ଇନାଗୁରେଟ୍ କରିବୁ ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ପାଇଁ ତାକୁ ଉତ୍ସର୍ଗିତ କରିବୁ। ଦେଖନ୍ତୁ, ସବୁ ଯେଉଁ ଟେଣ୍ଡର ସରିଯାଇଛି, ସବୁ ପ୍ରୋଜେକ୍ଟ ପାଇଁ ଫାଇନାଲ ଫଣ୍ଡସ୍ ମଧ୍ୟ ଆସିଯାଇଛି ଗଭର୍ଣ୍ଣମେଣ୍ଟ ପାଖରୁ ଏବଂ ବିଭିନ୍ନ ଜାଗାରେ କାମ ଆରମ୍ଭ ହୋଇଗଲାଣି କିଛି ଜାଗାରେ। ତା ସହିତ ଆଗାମୀ ଦିନ ଯାହା ବି ଅସୁବିଧା ଅଛି କିଛି କାମ ପାଇଁ ତାକୁ ଦୂର କରାଯାଉଛି, କାମ ସବୁ ହେବ। ସମସ୍ତ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବାଲେଶ୍ୱର ଟାଉନ୍ ସଭାପତି ସନତ ଦାସ, ଟାଉନ୍ ମହିଳା ସଭାପତି ମୀନା ମହାନ୍ତି, ଟାଉନ୍ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ଟାଉନ୍ ଯୁବ ପର୍ଯ୍ୟବେକ୍ଷକ ସୁଦୀପ୍ତ ପିଟର, ଅମିତ କୁମାର ନାୟକ, ଦେବାଲି ନାୟକ, କୈଳାସ ସେଠୀ, ଶେଖ ଆୟୁବ, ସାକିର ଖାନ, ଲକ୍ଷ୍ମଣ ବେହେରା, କୈଳାସ ଦାସ, ଶତ୍ରୁଘ୍ନ ମଲ୍ଲିକ, କବିତା ମୁର୍ମୁ, ବିଳାସିନୀ ବେହେରା, ଧନଞ୍ଜୟ ଜେନା, ଅଞ୍ଚଳଲି ଖାଁ, ରୋଜି ପଟ୍ଟନାୟକ, ଆଶ୍ରିତା ତରେଇ, ଜୟନ୍ତୀ ଦତ୍ତ, ରୁନା ଦାସ, ଜଗନ୍ନାଥ ମହାରଣା, ବାଦଲ ଦତ୍ତ, ପ୍ରଦୀପ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।